କିଛି ନୂଆ ଶିଖିବା କିଛି ନୂଆ ଜାଣିବା କିନ୍ତୁ ବୁଝିବା ପଢ଼ିବା ଏବଂ ପ୍ରୟୋଗ କରିବା ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ ଚାଲନ୍ତୁ ଆଜିର ଭିଡିଓରେ କମ୍ପ୍ୟୁଟର ସାଇନ୍ସର କ୍ଲାସିଫିକେସନ ଅଫ୍ କମ୍ପ୍ୟୁଟର ବିଷୟରେ ଜାଣିବା ତା ମାନେ ଟାଇପ୍ସ ଅଫ୍ କମ୍ପ୍ୟୁଟର କମ୍ପ୍ୟୁଟର ତିନୋଟି ଭାଗରେ ବିଭକ୍ତ ସେ ତିନୋଟି ଭାଗ ହେଲେ ପ୍ରଥମଟି ହେଉଛି ଆନାଲଗ୍ କମ୍ପ୍ୟୁଟର ଜାଣିବା ତା ବିଷୟରେ ଆଗକୁ ଦ୍ୱିତୀୟଟି ହେଉଛି ଡିଜିଟାଲ କମ୍ପ୍ୟୁଟର ଏବଂ ତୃତୀୟଟି ହେଉଛି ହାଇବ୍ରିଡ୍ କମ୍ପ୍ୟୁଟର ତିନି ଶ୍ରେଣୀରେ ବିଭକ୍ତ ହେଲେ ଏବେ ଯିବା ଜାଣିବା ଡିଜିଟାଲ କମ୍ପ୍ୟୁଟର ମଧ୍ୟ ଦୁଇଟି ଶ୍ରେଣୀରେ ବିଭକ୍ତ ପ୍ରଥମଟି ହେଉଛି ପର୍ପସ୍ ୱାଇଜ୍ କେଉଁ କାର୍ଯ୍ୟ ପାଇଁ ଏ କମ୍ପ୍ୟୁଟରଟି ତିଆରି ହେଇଛି ଯେଉଁ ପର୍ପସ୍ ୱାଇଜ୍ କମ୍ପ୍ୟୁଟର ହେଉଛି ଗୋଟେ ଡିଜିଟାଲ କମ୍ପ୍ୟୁଟର ଆଉ ଦ୍ୱିତୀୟ ଭାଗଟି ହେଉଛି ସାଇଜ୍ ଆଣ୍ଡ ପରଫର୍ମାନ୍ସ ୱାଇଜ୍ ତ ପର୍ପସ୍ ୱାଇଜ୍ ଡିଜିଟାଲ କମ୍ପ୍ୟୁଟର ଆଉ ସାଇଜ୍ ଆଣ୍ଡ ପରଫର୍ମାନ୍ସ ୱାଇଜ୍ ଡିଜିଟାଲ କମ୍ପ୍ୟୁଟର ମଧ୍ୟ ତାପରେ ଫର୍ଦର ଡିଭାଇଡ୍ ହେଇଛନ୍ତି ତ ପର୍ପସ୍ ୱାଇଜ୍ ଡିଜିଟାଲ କମ୍ପ୍ୟୁଟର ଫର୍ଦର ଡିଭାଇଡ୍ ହେଇକି ସ୍ପେଶାଲ ପର୍ପସ୍ ଆଉ ଜେନେରାଲ ପର୍ପସ୍ ୱାଇଜ୍ କମ୍ପ୍ୟୁଟରରେ ତିଆରି ହେଇଛି ଏମାନଙ୍କ ବିଷୟରେ ଆମେ ଧୀରେ ଧୀରେ ଆଗକୁ ଜାଣିବା ସାଇଜ୍ ଆଣ୍ଡ ପରଫର୍ମାନ୍ସ ୱାଇଜ୍ ଯେଉଁ ଡିଜିଟାଲ କମ୍ପ୍ୟୁଟର ରହିଲା ସେ ମଧ୍ୟ ଅନେକ ଶ୍ରେଣୀରେ ବିଭକ୍ତ ପ୍ରଥମଟି ହେଉଛି ଏମ୍ବେଡେଡ୍ କମ୍ପ୍ୟୁଟର ଦ୍ୱିତୀୟଟି ହେଉଛି ମାଇକ୍ରୋ କମ୍ପ୍ୟୁଟର ମାଇକ୍ରୋ କମ୍ପ୍ୟୁଟର ମଧ୍ୟ ତିନୋଟି ଶ୍ରେଣୀରେ ବିଭକ୍ତ ପ୍ରଥମଟି ହେଉଛି ପିଡିଏସ୍ ଦ୍ୱିତୀୟଟି ହେଉଛି ଡେସ୍କଟପ୍ କମ୍ପ୍ୟୁଟର ଏବଂ ତୃତୀୟଟି ହେଉଛି ୱାର୍କ ଷ୍ଟେସନ୍ସ ଏବେ ଆମେ ଜାଣିଲେ ଏମ୍ବେଡେଡ୍ କମ୍ପ୍ୟୁଟର ବିଷୟରେ ଜାଣିଲେ ମାଇକ୍ରୋ କମ୍ପ୍ୟୁଟର ବିଷୟରେ ଜାଣିଲେ କିନ୍ତୁ ସେଇ ଯେଉଁ ଏମ୍ବେଡେଡ୍ ମାଇକ୍ରୋ କମ୍ପ୍ୟୁଟର ଏମାନେ ଦୁଇ ଜଣ ଯାକ ସାଇଜ୍ ଆଣ୍ଡ ପରଫର୍ମାନ୍ସ ୱାଇଜ୍ କମ୍ପ୍ୟୁଟର ଭିତରେ ହିଁ ଆସନ୍ତି ସାଇଜ୍ ଆଣ୍ଡ ପରଫର୍ମାନ୍ସ ୱାଇଜ୍ କମ୍ପ୍ୟୁଟର ପୁଣି ବିଭକ୍ତ ହେଇକି ଅଛି ମିନି କମ୍ପ୍ୟୁଟର ତା ସହିତ ମେନ୍ ଫ୍ରେମ୍ କମ୍ପ୍ୟୁଟର ଏବଂ ଶେଷରେ ହେଉଛି ସୁପର କମ୍ପ୍ୟୁଟର ଏବେ ଆମେ ଜାଣିପାରିଲେ ଏହି ହିସାବରେ ହିଁ କମ୍ପ୍ୟୁଟର କ୍ଲାସିଫିକେସନ କରାଯାଇଛି ଆଉ ଆମେ ଯିବା ଏବେ ଜାଣିବା ପ୍ରତ୍ୟେକ ଯେଉଁ କମ୍ପ୍ୟୁଟର୍ସ ରହିଲେ ଆନାଲଗ୍ ହଉ ଡିଜିଟାଲ ହଉ ଏମାନଙ୍କ ବିଷୟରେ ଆମେ ଜାଣିବା ଏମାନଙ୍କୁ କାହିଁକି ଏପରି କରାଯାଇଛି ଆଉ ଏମାନଙ୍କର କାର୍ଯ୍ୟ କ'ଣ ଆନାଲଗ୍ କମ୍ପ୍ୟୁଟର An analog computer works by using physical phenomena like electrical, mechanical power continuously. Analog computer electrical or mechanical power ko continuously use kariki hi karjya kari pare. Digital computer. A digital computer operates by digits, usually in the binary number system. Digital computer digit ko neki operate kare, generally se binary number system ko vyabhar kariki karjya kare. Hybrid computer. A hybrid computer operates by both analog and digital way. Hybrid computer duiti jaka signal liye analog signal liye apan digital signal leke operate kare. Jo jagare analog aur digital duita jaka signal roi thade taku hybrid computer kuha jae. General purpose computer. General purpose computer does multiple work according to the requirement. Jepari requirement thae sei hisabre general purpose computer karjya kare. This computer generally found in home and office. Home or office re mane ghare or office re computer dekha jaye. Preparation of documents, letters, reports, gaming, financial analysis are few examples of general purpose computer. Ame janile digital computer di bhagare bibhakta gote hochi je gote hochi purpose wise computer aur gote hochi performance wise computer. To je purpose wise computer jo general purpose computer rahila se documents taiyari karibare, letter likhibare, reports, gaming or financial analysis re ସାହାଯ୍ୟ କରେ ଏଇଟା ହେଉଛି ତାର କିଛିଟା ଏକ୍ସାମ୍ପଲ ଆହୁରି ଅନେକ କାର୍ଯ୍ୟ ଜେନେରାଲ ପର୍ପସ୍ କମ୍ପ୍ୟୁଟର କରିଥାଏ ଦ୍ୱିତୀୟରେ ଥିଲା ସ୍ପେଶାଲ ପର୍ପସ୍ କମ୍ପ୍ୟୁଟର ସ୍ପେଶାଲ ପର୍ପସ୍ କମ୍ପ୍ୟୁଟର ଡିଜାଇନ୍ ହେଇଥାଏ କିଛି ସ୍ପେଶାଲ ଟାସ୍କ କରିବା ପାଇଁ ଯେପରିକି ସ୍ପେସ୍ ସେଣ୍ଟର୍ସ ହେଲା ରିସର୍ଚ୍ଚ ସେଣ୍ଟର୍ସ ହେଲା ଟ୍ରାଫିକ୍ କଣ୍ଟ୍ରୋଲ ହେଲା ମେଡିକାଲ୍ସ ହେଲା ଏଇ ଯେଉଁ ସ୍ପେଶାଲ ଜାଗା ଗୁଡ଼ିକରେ ସ୍ପେଶାଲ ପର୍ପସ୍ କମ୍ପ୍ୟୁଟର ଥାଏ ଆଉ ସେମାନେ ଡିଜାଇନ୍ ହେଇଥାନ୍ତି କିଛି ସ୍ପେଶାଲ ଟାସ୍କ କରିବା ପାଇଁ ମୁଁ ଜଷ୍ଟ ରିଡ୍ ଆଉଟ୍ କରିଦେଉଛି ଏ ସ୍ପେଶାଲ ପର୍ପସ୍ କମ୍ପ୍ୟୁଟର ଇଜ୍ ଡିଜାଇନ୍ ଟୁ ପରଫର୍ମ certain special task like space research traffic control medical etc ebe ame jiba performance wise computer bisare janiba performance wise computer ra prathama bhagati hochi embedded computer hochi sei computer je ki gote machine ba gote device se kon hue se gote se multiple kaam kari thae se gote chutiya computer type ra hitae au se kon kare ଆଉ ଗୋଟେ ଡିଭାଇସ୍ ଭିତରେ ହିଁ ରହିକି କାମ କରିଥାଏ ଯେପରିକି ମାଇକ୍ରୋ କଣ୍ଟ୍ରୋଲର ଆମେ ଯଦି ଗୋଟେ ଗାଡ଼ିର ଉଦାହରଣ ନେବା ଗାଡ଼ି ଭିତରେ ଅନେକ ଗୁଡ଼ିଏ ଏମ୍ବେଡେଡ୍ କମ୍ପ୍ୟୁଟର୍ସ ଲାଗିକି ଥାଏ ମୁଁ ଜଷ୍ଟ ରିଡ୍ ଆଉଟ୍ କରିଦେଉଛି ଏମ୍ବେଡେଡ୍ କମ୍ପ୍ୟୁଟର୍ସ ଆର୍ କମ୍ପ୍ୟୁଟର୍ସ
data part of a machine or device. An automobile may contain a number of embedded computers. द्वितीय परफॉर्मेंस वाइज कंप्यूटर टी होची माइक्रो कंप्यूटर। माइक्रो कंप्यूटर होची गोटे छोटिया कंप्यूटर जहाँ पाखे गोटे सीपीयू थाए और सीपीयू एज ए माइक्रो प्रोसेसर काम करे आ डिजाइन हे थाए इंडिविजुअल यूजेस पई जेपरी कि आमे लैपटॉप यूज करंती डेस्कटॉप यूज करंती से सब होची माइक्रो कंप्यूटर्स। इस सब विषय रे जदी अधिक जानिया को इच्छा आछि मते कमेंट करके जानबो एमान को विषय रे सेपरेट वीडियोस तैयारी करबा जोंतरे कि आमे अनेक एग्जांपल्स नबा ताक विषय रे एलाबोरेट करके डिस्कशन करबा। माइक्रो कंप्यूटर्स परे आसे मिनी कंप्यूटर। मिनी कंप्यूटर माइक्रो कंप्यूटर रु टिके बड़ थाए किंतु ता साइज होची छोटो से ताकू गोटे मिड रेंज सर्वर थाए तार अनेक प्रकार काम थाए किछ ता स्पेशल टास्क पई ताकू डिजाइन करा जाय थाए तो आमे ताकू नेई जेबे से गोटे मिड रेंज सर्वर थाए जे कि तार ता रिक्वायरमेंट हिसाब रे कार्य करे। मेन फ्रेम कंप्यूटर। मेन फ्रेम कंप्यूटर होचन गोटे बड़ बड़ कंप्यूटर जो मानकर डेटाबेस बहुत अधिका थाए आ से माने बिलियंस ऑफ कैलकुलेशंस करबा पई मेन फ्रेम कंप्यूटर को डिजाइन करा जाय थाए आ से माने स्पेशल सेंटर्स गुडा करी रही थाते। तापर आसिला सुपर कंप्यूटर। ना रोई जानी परचंती सुपर कंप्यूटर जे कि हाई परफॉर्मेंस कंप्यूटर जे कि बहुत लार्ज वॉल्यूम ऑफ डेटा को नेके कार्य करे आ से माने बहुत बड़ बड़ सेंटर्स गुडा करे थाते जो जगह रे टाइम दरकार पड़े बहुत वॉल्यूम ऑफ डेटा थाए तो सही मान सही जगह रे सुपर कंप्यूटर्स थाए आउ ता कार्य करे। तो जदि एई सब जो मिनी कंप्यूटर चला माइक्रो कंप्यूटर चला मेन फ्रेम सुपर कंप्यूटर विषय रे अधिक जाने को इच्छा कमेंट करिबो आमे तापर डिस्कशन करिबा। वीडियो डी केमिते लागिला मते कमेंट करके जणैबो। जदि बुझि न हला जदि किछ डाउट रह गेला कमेंट रे जणा त आंसर देबी आ जदि भलो लागिला त अन्य माने सहित शेयर करो वीडियो को लाइक करो आ चैनल को सब्सक्राइब करी बेल आइकन को प्रेस करी ऑल नोटिफिकेशन को ऑन रखिता वीडियो अपलोड हेले नोटिफिकेशन जाय के पहुंची जीव। भलरे रुह सुस्थ रुह मते अनुमति दियो। बाय बाय।